ଆଜି ଆମ ଶିକ୍ଷିତ ସମାଜର ଗୋଟେ କଥା ଭାରି ଦୁଃଖ ଦିଏ। ପ୍ରାୟ ବହୁତ ଏଇ 2 ଦିନ ପୂର୍ବରୁ ମୁଁ ଶୁଣିଛି, ଜଣେ ପୁରୁଷ ଲୋକ କହିଲେ କି ନାରୀ ସବୁବେଳେ ଦୁର୍ବଳ, ସିଏ ଅବଳା, ସିଏ ଦୁର୍ବଳା, ତାକୁ ସବୁବେଳେ ଗୋଟେ ସପୋର୍ଟ ଦରକାର। ଭାରି ଦୁଃଖ ଲାଗିଲା ଯେ ଆଜିକା ଡେଟ୍ରେ ବି ମାନେ ଏଭଳିଆ ମାନସିକତାର ମଣିଷ ରହିଛନ୍ତି। ଏମିତି ପୁରୁଷ ବି ରହିଛନ୍ତି, ଯେଉଁମାନେ ନାରୀକୁ ଆଜି ବି ଅବଳା, ଦୁର୍ବଳା ଭାବୁଛନ୍ତି। ତା ମାନେ ଏଇଆ ଯେ ନାରୀ ଆଜି ବି ସୁରକ୍ଷିତ ନୁହେଁ। କଥା ହେଉଛି ଯେ ଏତିକି ଭାବନ୍ତୁ, ମାନେ ବ୍ରହ୍ମା କମଣ୍ଡଳୁ ଧରିଥାନ୍ତି, ଶିବ ତ୍ରିଶୂଳ ଧରିଛନ୍ତି, ବିଷ୍ଣୁ ଚକ୍ର ଧରିଛନ୍ତି, ଗଦା ଧରିଛନ୍ତି, କିନ୍ତୁ ଦୁର୍ଗା ଏକା ନାରୀ, ଏ ସବୁ ଯାକ ଜିନିଷ ସିଏ ଏକା ଧରିଛନ୍ତି ଆଉ ମହିଷାସୁରକୁ ବଧ କରିଛନ୍ତି। ଏତିକିରୁ ବି ଜାଣିପାରୁନି ଏ ପୁରୁଷ ସମାଜ ଯେ ନାରୀ କେତେ ମାନେ କେତେ ଦମ୍ଭ ତାର, ସାହସ କେତେ, କେତେ ସିଏ କ'ଣ କରିପାରିବ, ସିଏ ଚାହିଁଲେ କ'ଣ କରି ନପାରିବ। କିନ୍ତୁ ଆଜି ବି ଆମ ପୁରୁଷ ସମାଜଙ୍କ ଭିତରେ ଏଇଭଳିଆ ଗୋଟେ ଛୋଟ ଚିନ୍ତାଧାରା, ଗୋଟେ ଛୋଟ ମାନସିକତା ଦେଖିକି ଭାରି ଦୁଃଖ ଲାଗିଲା। ସେଇଥିପାଇଁ ସବୁ ପୁରୁଷ ସମାଜକୁ ମୋର ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ ଯେ ନାରୀକୁ ଏତେ ଦୁର୍ବଳା, ଅବଳା ଭାବନ୍ତୁ ନାହିଁ। ଭାବିବାଟା ହିଁ ଆପଣଙ୍କର ଭୁଲ। ଏତିକି କହିବି, ବାକି ଆପଣଙ୍କ ଇଚ୍ଛା।